ସାଙ୍ଗମାନେ ମୁଁ ଆଜି ଆସିଛି ଧାନ ନେବା ପାଇଁ। ଆମର ସେର ବସିବ, ସେର ଆମେ ବସେଇବୁ। ଆମ ବିଲ ଏଟା ଲୋକଙ୍କର ନୁହଁ, ଲୋକଙ୍କର ନୁହଁ, ଏଟା ଆମ ବିଲ। ଆମ ବିଲରେ ଧାନ ତୋଳିବା ପାଇଁ ମୁଁ ଆସିଛି। ସେର ବସିବ ଆମର, ସେଥିପାଇଁ ପେଣ୍ଡା କରିବୁ। ଏତିକି ଧାନ ତୋଳିଛୁ, ଆହୁରି ତୋଳିବୁ। ତୋଳିକି ଘରକୁ ଯିବୁ। ଆମର ଭିଉଟା ଟିକେ ଦେଖନ୍ତୁ, ଦେଖେ ଆମ ଭିଉଟା। ଠିଆ ହେଇକି ଟିକେ ଦେଖେ ଆମ ଭିଉଟା କେମିତି ଲାଗୁଛି। ଦେଖନ୍ତୁ ମୁଁ ଏତିକି ଧାନ ଛିଣ୍ଡି ସାଇନି ପେଣ୍ଡା କରିବା ପାଇଁ। ଏବେ ଘରକୁ ଯିବା, ଘରେ ଯାଇ ରଖିଦେବା। ସନ୍ଧ୍ୟାବେଳକୁ ପେଣ୍ଡା ତିଆରି କରି ଦେଖେଇବି କେରକ ପେଣ୍ଡା ତିଆରି କରନ୍ତି, ଦେଖେଇବି। ଘର ବେଗଟା ଧର ବାଇ। ଦେଖନ୍ତୁ ଦେଖାଯାଉନି, ଏଇ ଦେଖନ୍ତୁ ସେଇଠି ଧାନ କାଟୁଛନ୍ତି। ଆମର ଧାନ କାଟିବା ବି ଆରମ୍ଭ ହେଇଗଲାଣି। ଆମ ପାହାଡ଼ ଖରାରେ କିଛି ଦେଖାଉନି, ସନ୍ଧ୍ୟାବେଳେ ଆସିଥିଲେ ଦେଖାଯାଆନ୍ତା। ଆମ ବିଲ ପାଖରେ ପୁରା ପାହାଡ଼ଟା ଦେଖନ୍ତୁ, ଏଡ଼େ ସୁନ୍ଦର ହେଇଛି। ଏପଟ ପାହାଡ଼ ପୁରା ଏପଟରୁ ନାଗିଛି, ପୁରା ପାହାଡ଼ଟା ପୁରା ପାହାଡ଼ଟା ନାଗିଛି, ଏକ ସାଇଡ଼କୁ ନାଗିଛି। ଦେଖନ୍ତୁ ଆମେ ଏବେ ଧାନ ତୋଳି ସାରିଲେ ଘରକୁ ପଳେଇବା। କେତେ ଲୋକ ଧାନ କାଟିଲେଣି, ଆମର ଧାନ କଟା ହେଇନି। ଆମର ଟିକେ କଚା ଅଛି। ଏ ପୂଜା ଧାନ ଗୁଡ଼ା ପାଚି ଯାଇଥିଲା, ସେଥିରୁ ମୁଁ ଦୁଇଟା ଆସିଲେ ଛିଣ୍ଡି ନେଇଗଲି ପେଣ୍ଡା ତିଆରି କରିବା ପାଇଁ। ଆଉ କାଲି ପରଦିନ ଦୁଇଟା କାଟିବା ସେର ବସିବା ପାଇଁ। ଆଉ ଯିବେ ଘର ପହଞ୍ଚିଲେ ଦେଖେଇବି। ଦେଖନ୍ତୁ ବିଲରେ ଆସିଲେ, ଆସିକି ଘରେ କାମ ସାରିଲେ, ସାରିକି ଚାହା ପିଇଲେ, ସନ୍ଧ୍ୟା ବସେଇ ସାରିଲେ। ସନ୍ଧ୍ୟା ବସେଇ ସାରିକି ଧାନ ମୁଁ ଯେ ତୁଳିକି ଆଣିଥିଲି, ଆଉ ସେ ଧାନ କେମିତିକା ପେଣ୍ଡା କରୁଛି ଆପଣଙ୍କୁ ଦେଖଉଛି। ଦେଖନ୍ତୁ ଫୁଲ୍ ପେଣ୍ଡା କରିବାର ଫୁଲ୍ଟା ମୁଁ ଦେଖେଇବି, ଆପଣମାନେ ଦେଖିବେ। ଦେଖନ୍ତୁ ମୁଁ କେମିତିକା ପେଣ୍ଡା କରୁଛି। ଆମର ତ ନିଜସ୍ୱ ଧାନ ଅଛି, ଆମର କିଣିକି ଆସେନି, ଆମେ ନିଜେ ଘର ତିଆରି କରନି। ଏ 3ଟା ନେଇକି ଏପଟେ କଲେ, କରିକି ଏପଟେ ଆଣିଲେ, ଆଣିକି ଏଇଠି ମୁଡ଼ିଦେଲେ। ତାପରେ ଆ ସାଥିରେ ଗୋଟେ ଦୁଇଟା କରି ଜଏଣ୍ଟ କରିବୁ। 2ଟା ନେଲୁ, ନେଇକି ଏ ଭିତରେ ଦେଲୁ। ସାଙ୍ଗମାନେ
ମୋ ଧାନ ପେଣ୍ଡାଟା କେମିତି ହେଇଛି ଦେଖନ୍ତୁ। ନିହାତି କମେଣ୍ଟ କରି କହିବେ ମୋ ଧାନ ପେଣ୍ଡା କେମିତି ହେଇଛି, ଭଲ ବନେଇ ପାରିଛି କି ନାହିଁ। ଏଇଟା ବଡ଼ ପେଣ୍ଡା କରିଛୁ ଆମେ, ଲକ୍ଷ୍ମୀଙ୍କ ମୁଣ୍ଡରେ ବସିବ, ବଡ଼ ସାରରେ ବସିବ, ସେଥିପାଇଁ ଏଇଟା ବଡ଼ ପେଣ୍ଡାଟେ କରିଛୁ। ଆଉ କିଛି ଅଛି ଏଠି ଆହୁରି ଅଛି ରଖିଛି, କେତେ କହିଛି ଦେଖିକି କହିବେ।